ନମସ୍କାର। ଆଜି ପବିତ୍ର କାର୍ତ୍ତିକ ମାସ ଆରମ୍ଭ ହୋଇଯାଇଛି। ସେ ପବିତ୍ର କାର୍ତ୍ତିକ ମାସରେ ମାନେ କୁହାଯାଏ ତ ଧର୍ମ ମାସର ମୁଖ୍ୟ ମାସ କାର୍ତ୍ତିକ ମାସ। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହୁଁଛି, ଏଇ କାର୍ତ୍ତିକ ମାସରେ ଆପଣମାନେ ଯେତେ ପାରିବେ ମାନେ ଶାନ୍ତିରେ ରୁହନ୍ତୁ, ମାନେ ଘର ଅଶାନ୍ତି କରନ୍ତୁନି। ଯେତେ ପାରିବେ ପୂଜା, ଧର୍ମ, ଦାନ ଛତ୍ର କରନ୍ତୁ। ଘରକୁ ଯିଏ ବି ଗୋଟେ ଭିକାରୀ ଆସୁଛି, ତାକୁ ନ ଦେଇ ଫେରାନ୍ତୁନି, ତାକୁ କୌଣସି କଟୁ କଥା କୁହନ୍ତୁନି। ଆଉ ମନ୍ଦିର ଯାଆନ୍ତୁ, ସର୍ବେ ପ୍ରଥମେ ପିତାମାତାଙ୍କର ଆଶୀର୍ବାଦ ନିଅନ୍ତୁ। ସ୍ୱାମୀ ସନ୍ତାନକୁ ଭଲ ଭାବେ ତାଙ୍କର କେୟାର ନିଅନ୍ତୁ। ତାଙ୍କର ମାନେ ବିଶେଷ କରି ଏଇଟା ମାନେ କେହି ଖରାପ ଭାବିବେନି, ମାଆମାନଙ୍କୁ କହୁଛି, ମଧ୍ୟ ଭାଇମାନଙ୍କୁ ବି କହୁଛି, ମାଉସୀମାନଙ୍କୁ ବି କହୁଛି। ଆପଣମାନେ ଜାଣିଥିବେ ସବୁରେ ମାନେ କାର୍ତ୍ତିକ ମାସ ବହୁତ ଧର୍ମ ମାସ। ସେ ଧର୍ମ ଯଦି ଆମେ କିଛି କରିଥିବା, ତାହେଲେ ନିଶ୍ଚିତ ଭାବରେ ତା'ର ଫଳଟା ଆମେ ଆଗକୁ ପାଇପାରିବା। ତ ସେଥିପାଇଁ ଘର ଶାନ୍ତି ପାଇଁ, ଘର ସୁଖ ଶାନ୍ତି ପାଇଁ ମାନେ ଆପଣମାନେ କାର୍ତ୍ତିକ ମାସରେ ସବୁବେଳେ ଚେଷ୍ଟା କରନ୍ତୁ ଯେ ଆମ ଶାନ୍ତିରେ ରଖିବା, ପୂଜା ଧର୍ମ ଟିକେ କରିବା, ଶାଶୁ ଶ୍ୱଶୁରଙ୍କୁ, ବାପା ମାଆଙ୍କୁ ଟିକେ ଆମେ ଭଲ ଭାବେ ଟିକେ ତାଙ୍କର କେୟାର କରିବା ସବୁବେଳେ ପାଇଁ। ଆପଣମାନେ ତ ଜାଣିଥିବେ, ବାପା ମା' ହେଲେ ସର୍ବଶ୍ରେଷ୍ଠ ଦେବତା। କଥାରେ ଅଛି, ମନ୍ଦିର କାହିଁକି ଯିବି, କାହିଁକି ପଥର ପୂଜିବି, ଘର ତ ମୋର ସବୁକିଛି ଅଛି। ଘର ଯଦି ମୁଁ ସବୁକିଛି କରିପାରିବି, ତାହେଲେ ମୋର କୁଆଡ଼େ ଯିବା ଦରକାର ନାହିଁ। ତ ସେଥିପାଇଁ କାର୍ତ୍ତିକ ମାସ ପାଇଁ ଆପେ ସର୍ବପ୍ରଥମେ ଆପଣମାନେ ଧର୍ମ ମାସ, ଆପଣମାନେ ଦାନ ଛତ୍ର ଟିକେ କରନ୍ତୁ। ଯଦି ପାରିବେ ମାନେ ଅଟାର ଗୁଲି କରିକି ମଛକୁ କିଛି ପୋଖରୀରେ ଦିଅନ୍ତୁ ଖାଇବା ପାଇଁ। ସେଥିପାଇଁ ବହୁତ ସୁଖ ଶାନ୍ତି ବି ଆସିଥାଏ। କୌଣସି ଗାଈ ଗୋରୁ କୁଆ ଯଦି ଆପଣଙ୍କ ଘର ଆଗକୁ ଆସୁଛନ୍ତି, ତାଙ୍କୁ ବି ମଧ୍ୟ ଦିଅନ୍ତୁ। କାହାରିକି ନିରାଶ କରନ୍ତୁନି। ଆପଣଙ୍କ ପାଖରେ ଯାହା ଅଛି ଟିକେ, ମୁଁ ଆପଣଙ୍କୁ କହୁନି ଯେ ଆପଣ ବଜାରରୁ କିଣି ଆଣନ୍ତୁ ସେ ସେଉ, ଆପେଲ, ବୁନ୍ଦିଆ, ତାକୁ ଦିଅନ୍ତୁ ନା। ଆପଣଙ୍କ ଘରେ ଯାହା ବି ଅଛି, ସେଇଥିରେ ଟିକେ ଟିକେ ଆପଣ ଖାଇବା ସଙ୍ଗେ ସଙ୍ଗେ ସେଇ ଖାଦ୍ୟରୁ, ଆପଣଙ୍କ ଖାଦ୍ୟରୁ ଟିକେ କିଛି ଦିଅନ୍ତୁ। ନିଶ୍ଚିତ ଭାବରେ ଦେଖିବେ କେଉଁଠି ନା କେଉଁଠି ଆପଣଙ୍କୁ କଲ୍ୟାଣ ହେବ, ସେମାନେ ଆଶୀର୍ବାଦ କରନ୍ତି। ଆମେ କୁଆକୁ କାହିଁକି ଦେଇଥାଉ? ପୁତ୍ର ପିତୃପୁରୁଷଙ୍କ ପାଇଁ ଦେଇଥାଉ। କୁକୁରକୁ କାହିଁକି ଦେଇଥାଉ? ମାନେ ଆମର ରାହୁ ଶାନ୍ତି ହେବା ପାଇଁ ଦେଇଥାଉ। ତ ବହୁତ କିଛି ଅଛି ଏଟାର। ଆମେ ଯଦି ଜାଣିବା, ଆମେ ଯଦି ଜାଣିବାକୁ ଚେଷ୍ଟା କରିବା, ତାହେଲେ ଆମେ ସବୁକିଛି ମାନେ ଜାଣିପାରିବା। ତ ସେଥିପାଇଁ ଏଇ କାର୍ତ୍ତିକ ମାସରେ ଆପଣ ଯେତେ ପାରିବେ ମଛକୁ ଟିକେ ଦିଅନ୍ତୁ ଖାଇବାକୁ, କୁକୁରକୁ, କୁଆକୁ, ଉଡ଼ନ୍ତା ଚଢ଼େଇ, ଉଡ଼ନ୍ତା ଚଢ଼େଇକି ଦିଅନ୍ତୁ। ମାନେ ଦେଖିବେ ଆପଣ ବି ଉଡ଼ି ଉଡ଼ି ଧୀରେ ଧୀରେ ଯିବେ। ତାପରେ ଗାଈକି ଟିକେ ଦିଅନ୍ତୁ। ଗାଈକି ଦେବା ଦ୍ୱାରା ଆପଣଙ୍କ ଦାମ୍ପତ୍ୟ ଜୀବନରେ ବି ସୁଖ ବଢ଼ିଥାଏ। ସେଥିପାଇଁ ଜୟ ଜଗନ୍ନାଥ, ନମସ୍କାର। ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟରେ ଜଣାଇବେ। ନମସ୍କାର।